ନବୀନଙ୍କ କଥାରେ ହୋଇଗଲା ହଙ୍ଗାମା। ନବୀନଙ୍କ କଥା ଶୁଣି ତାରା ଚଢ଼ିଗଲେ ଉପରକୁ। ନବୀନଙ୍କ କଥାରେ ତାରା ନିଆ ହୋଇଗଲେ। ରାଗରେ ପୋଡିୟମ ଉପରକୁ ପଳେଇଗଲେ ତାରା। ବାଚସ୍ପତିଙ୍କର ପୋଡିୟମ ଉପରେ ଚଢ଼ିଗଲେ ତାରା। ଦେଖ କଣ ସବୁ ଘଟିଗଲା। ବିଧାନସଭାରେ ବିରୋଧୀ ଦଳର ନେତା ନବୀନଙ୍କର ବୟାନ ପରେ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସର ବିଧାୟକ ତାରା ବାହିନପତି ବାଚସ୍ପତିଙ୍କର ପୋଡିୟମ ଉପରକୁ ଚଢ଼ିଯାଇ ହାଙ୍ଗାମା କରିଛନ୍ତି। ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ 30 ମିନିଟ୍ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏହା ପୂର୍ବରୁ ଅପରାହ୍ନ 4 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା। ବଜେଟ୍ ଆଲୋଚନା ବେଳେ ସରକାରଙ୍କୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ବଜେଟ୍ ଗେମ୍ ଚେଞ୍ଜ ନୁହେଁ, ନେମ୍ ଚେଞ୍ଜର। ବିଜେଡି ସରକାର 80%ରୁ ଅଧିକ ଯୋଜନା ଆପଣେଇଛନ୍ତି। ନୂଆ ସରକାର ଯିଏକି ଏବେ ପର୍ଯ୍ୟନ୍ତ 20% ସରକାର ପ୍ରତିଶ୍ରୁତି ଉପରେ କହୁଛନ୍ତି। ସୁଭଦ୍ରା ପାଇଁ 1,00,000 କୋଟି ଦରକାର ହେଉଛି। ବଜେଟ୍ରେ 10,000 କୋଟି ରହିଛି, ଯାହାକୁ ନେଇ ଗୃହରେ ଜୋରଦାର ହଟ୍ଟଗୋଳ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ।